ଆସାମରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ପ୍ରବଳ ବର୍ଷା ଯୋଗୁ ଆସାମର 23 ଜିଲ୍ଲାରେ ବନ୍ୟା ପରିସ୍ଥିତି ସାଂଘାତିକ। ପୁଣି ବାରପେଟା, ଧେମାଜି ଏବଂ ଉଦଳାଗୁରି ଜିଲ୍ଲାରେ ଆଜି 3 ଜଣଙ୍କ ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା 20 ଟପିଛି। 27,000 ରୁ ଅଧିକ ଲୋକ ବାସହରା ହୋଇଯାଇଥିବା ବେଳେ 9.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏଏସ୍ଡିଏମ୍ଏ ପକ୍ଷରୁ କୁହାଯାଇଛି ଯେ 23 ଜିଲ୍ଲାର 9 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାରପେଟା ସବୁଠୁ ଅଧିକ ପ୍ରଭାବିତ ହୋଇଛି, ଯେଉଁଠି 1,35,000 ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। କୁରିଛୁ ଡ୍ୟାମ୍ରୁ ପାଣି ଛଡ଼ାଯାଇଥିବାରୁ ବ୍ରହ୍ମପୁତ୍ର, ବେକି, ମାନସ, ପାଗଲଡିଆ ଏବଂ ପୋହୁମରା ନଦୀରେ ବନ୍ୟା ଜଳ ପ୍ରଭାବିତ ହୋଇଛି। ବ୍ରହ୍ମପୁତ୍ର ନଦୀର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଏସ୍ଡିଆର୍ଏଫ୍, ଜିଲ୍ଲା ପ୍ରଶାସନ ସମେତ ସମସ୍ତ ଏଜେନ୍ସି 5 ଜିଲ୍ଲାର 9,303 ଲୋକଙ୍କୁ ଉଦ୍ଧାର କରିଛନ୍ତି। ବନ୍ୟା ପରିସ୍ଥିତିରେ 2,071 ଗ୍ରାମ ପ୍ରଭାବିତ ହୋଇଛି ଏବଂ 68,000 ହେକ୍ଟରରୁ ଅଧିକ ଫସଲ ନଷ୍ଟ ହୋଇଯାଇଛି। କର୍ତ୍ତୃପକ୍ଷଙ୍କ ତରଫରୁ 12 ଜିଲ୍ଲାରେ 193 ରିଲିଫ୍ କ୍ୟାମ୍ପ ଏବଂ ବିତରଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ରାଜ୍ୟ ସରକାରଙ୍କ ଚିନ୍ତାକୁ ଦୃଷ୍ଟିରେ ରଖି ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ କଥା ହୋଇ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆସାମ ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ .ଇନ୍।